ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦହିବରାର ରେସିପି କରିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ବିରି ନେଇଯାଇଥିଲି। ତାକୁ ପାଣି ଦେଇ 4ରୁ 5 ଘଣ୍ଟା ମୁଁ ବତୁରି ଯିବା ପାଇଁ ଛାଡ଼ିଦେବି। ତାକୁ ବର୍ତ୍ତମାନ ମୁଁ କଭର୍ କରିନେଇଛି। 4ରୁ 5 ଘଣ୍ଟା ହେଇଗଲା ପରେ ଦେଖନ୍ତୁ, ବିରିକୁ ମୁଁ ପରିଷ୍କାର କରି ଧୋଇକି ଏଠି ରଖିଦେଇଥିଲି। ଗୋଟେ ମିକ୍ସଚର୍ ଜାର୍ ନେଇ ରଖିଥିବା ବିରିକୁ ସବୁ ସେଥିରେ ମୁଁ ଆଡ଼୍ କରିନେବି। ତାକୁ ଗୋଟେ ପେଷ୍ଟ ବନେଇଦେବା। ବର୍ତ୍ତମାନ ବିରି ବଟାଟି ଆମର ରେଡ଼ି ହେଇଯାଇଛି। ତାକୁ ଗୋଟେ ବାଉଲ୍ ଦେହକୁ ମୁଁ କାଢ଼ି ନେବି। ବାକି ଯେଉଁ ବିରି ସବୁ ଥିଲା, ମୁଁ ତାକୁ ସବୁ ବାଟିକି ଆଡ଼୍ କରିନେବି। ସେଥିରେ ମୁଁ ଜିରା ଓ ଲୁଣ ଦେଇ ତାକୁ ଭଲସେ ଏମିତି ହାତରେ ଫେଣ୍ଟି ନେବି। କିଛି ସମୟ ଫେଣ୍ଟି ସାରିଲା ପରେ ଏଥିରେ ଆବଶ୍ୟକ ଅନୁଯାୟୀ ମୁଁ ଏଥିରେ ଗୋଟେ ଗିନା ସୁଜି ନେଇଛି। ଗୋଟେ ଗିନା ସୁଜି ମୁଁ ସେଥିରେ ଆଡ଼୍ କରିନେବି। ଦେଖନ୍ତୁ, ଗୋଟେ ଗିନା ସୁଜି ମୁଁ ସେଥିରେ ଆଡ଼୍ କରିନେଇଛି। ତାକୁ ପୁଣି ଏମିତି ଭଲସେ ଫେଣ୍ଟି ନେବା। ପରଫେକ୍ଟ ହେଇଛି କି ନାହିଁ, ଗୋଟେ ଗିନାରେ ମୁଁ ପାଣି ନେଇକି ସେଥିରେ ମୁଁ ପକାଇ ଦେଇଥିଲି। ବିରିଟି ଉପରେ ଭାସିଲା। ମୁଁ ଏପଟେ ଦହି ଛୁଙ୍କ ବନାଇବା ପାଇଁ ଗୋଟେ ପ୍ୟାକେଟ୍ ଦହି ନେଇଯାଇଥିଲି। ତାକୁ ସେଥିରେ ମୁଁ ଆଡ଼୍ କରିନେବି। ତାକୁ ଟିକେ ପାଣି ଦେଇକି ଲୁଣ ଦେଇଦେବି। ତାକୁ ଟିକେ ମିକ୍ସ କରିନେବା। ଯେହେତୁ ବସା ଦହି, ତାକୁ ଟିକେ ମିକ୍ସ କରିଦେଲେ ସେଇଟା ବରାକୁ ଭଲସେ ସୁପ୍ କରିନେବ। ବର୍ତ୍ତମାନ ଆମର ଦହିଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ଛୁଙ୍କ ଦେବା। ମୁଁ ଏଠି କଡ଼େଇ ଗରମ କରି ସେଥିରେ ତେଲ ଆଡ଼୍ କରିନେଇଛି। ସେଥିରେ ଜିରା ଓ ଭୃସଙ୍ଗ ପତ୍ର ମୁଁ ଆଡ଼୍ କରିନେଇଛି। ସେଥିରେ ଦହିରେ ମୁଁ ତାକୁ ସବୁ ଆଡ଼୍ କରିନେବି। ଦହି ଛୁଙ୍କ ବର୍ତ୍ତମାନ ଆମର ହେଇଗଲା। ଏପଟେ ସେଇ କଡ଼େଇରେ ମୁଁ ତେଲ ଦେଇଦେବି, ତେଲଟି ଗରମ ହେବା ପାଇଁ ତାକୁ କିଛି ସମୟ ଛାଡ଼ିଦେବା। ଦହିବରା ବନେଇଲେ ସେଥିରେ ଆଗ ପାଣିରେ, ଖାଲି ପାଣିରେ ବରାଟାକୁ ଛାଣିକି ପକାଇବାକୁ ପଡ଼େ। ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ନେଇଯାଇଛି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି। ଏପଟେ ତେଲଟି ଆମର ଗରମ ହେଇଯାଇଛି। ବରାକୁ ଗୋଟିଏ ପ୍ରୋସେସ୍ରେ ବର୍ତ୍ତମାନ ଛାଣି ନେବା। ବରା ବର୍ତ୍ତମାନ ଆମର ହେଇଯାଇଛି। ତାକୁ ଏମିତି କାଢ଼ିକି ରଖିଥିବା ପାଣି ଦିହକୁ ମୁଁ ବରାକୁ ସବୁ ଆଡ଼୍ କରିନେବି ଯେ ପାଣି ଟିକେ ସୁପ୍ କରିନେବ। ପୁଣି ସେଇ ଗୋଟିଏ ପ୍ରୋସେସ୍ରେ ପୁଣି ବାକି ବରା ସବୁ ଗୋଟିଏ ପ୍ରୋସେସ୍ରେ ଆମେ ଛାଣି ନେବା। ବରା ବର୍ତ୍ତମାନ ଆମର ହେଇଗଲାଣି। ଆଉ ଗୋଟେ ଭାରି ବି ମୁଁ ସେମ୍ ପ୍ରୋସେସ୍ରେ ପକାଇ ନେବି। ପାଣିରେ ଭିଜେଇ ରଖିଥିବା ବରାକୁ ମୁଁ ଗୋଟେ ପ୍ଲେଟ୍ ଦେହରେ ସଜେଇକି ଏମିତି କାଢ଼ି ନେଇଛି। ରଖିଥିବା ଦହିକୁ, ଛୁଙ୍କ ଦହିକୁ ମୁଁ ସେଥିରେ ବର୍ତ୍ତମାନ ଆଡ଼୍ କରିନେବି। ଯେତେ ଦହି ସବୁ ଥିଲା, ମୁଁ ଏ ବରାରେ ସବୁ ଆଡ଼୍ କରିନେଇଛି। ଦେଖନ୍ତୁ, ବରାଟି କେତେ ଆମର ସୁନ୍ଦର ଦେଖାଯାଉଛି, ସଫ୍ଟ ମଧ୍ୟ ହେଇଛି। ବର୍ତ୍ତମାନ ଦହିବରାଟି ଆମର ପ୍ରସ୍ତୁତ ହୋଇଯାଇଛି। ତା ଦେହରେ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଦେବାକୁ ଭୁଲି ଯାଇଥିଲି। ପଛରେ ମୁଁ ସେଥିରେ ଆଡ଼୍ କରିନେଇଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।